ଷ୍ଟୁଡେଣ୍ଟ, ଗୁଡ୍ ମର୍ଣ୍ଣିଂ। ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯୌଗିକ, ମିଶ୍ରଣ, ଅଣୁ, ପରମାଣୁ, ମୌଳିକର ପ୍ରତୀକ, ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ ବିଷୟରେ ପଢ଼ିବା। ପ୍ରଥମେ ଆମେ ଯୌଗିକ ପଢ଼ିବା। ଯୌଗିକକୁ ବୁଝିବା ପାଇଁ ତୁମ ବହିରେ ଗୋଟେ ଛୋଟ ପରୀକ୍ଷାଟିଏ ଦେଇଛି, ଚାଲ ଦେଖିବା। ସେଥିପାଇଁ ତୁମେ ଦୁଇଟି ମୌଳିକ ଯଥା ଲୁହା ଗୁଣ୍ଡ ଓ ଗନ୍ଧକ ଗୁଣ୍ଡ ନେଇ ଗୋଟିଏ ଷ୍ଟିଲ୍ ଗିନାରେ ରଖ। ଗୋଟିଏ ଚୁମ୍ବକ ଆଣି ଏହି ମିଶ୍ରଣରେ ଛୁଆଁଇଲେ ଲୁହ ଗୁଣ୍ଡ ଗୁଡ଼ିକର ଚୁମ୍ବକ ଦେହରେ ଲାଗିଯିବ, କାରଣ ଗନ୍ଧକ ସହିତ ଗୋଟିଏ ଗିନାରେ ରହି ସୁଦ୍ଧା ମୌଳିକ ଲୁହାର ଗୁଣରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗନ୍ଧକ ଗୁଣ୍ଡ ବି ପୂର୍ବ ଭଳି ହଳଦିଆ ଦେଖାଯାଉଛି। କିନ୍ତୁ ତାକୁ ଯଦି ତୁମେ ଉତ୍ତପ୍ତ କରିବ, ତାହେଲେ କ'ଣ ହେବ ନା, ସେହି ଗିନାଟିରେ ଲୁହା ଗୁଣ୍ଡ ଓ ଗନ୍ଧକ ମିଶାଇ ଉତ୍ତପ୍ତ କରିବ, ସେତେବେଳେ ତୁମେ କ'ଣ ଦେଖିବାକୁ ପାଇବ ନା, ତାର ପରିବର୍ତ୍ତନ ଦେଖିବ। କ'ଣ ଦେଖିବ? ସେଗୁଡ଼ିକ ନିଜ ନିଜର ବିଶିଷ୍ଟ ଗୁଣ ହରାଇ ବସିଛନ୍ତି। ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଲା, ତାହା ନୂତନ ଗୁଣଯୁକ୍ତ। ଅର୍ଥାତ୍ ଲୁହା ତାର ଗୁଣ ହରାଇ ବସିଛି ଏବଂ ଗନ୍ଧକ ମଧ୍ୟ ତାର ଗୁଣ ହରାଇ ବସିଛି, ସେଥିପାଇଁ ନୂଆ ଜିନିଷ ତିଆରି ହୋଇଯାଇଛି। ଏହି ନୂତନ ପଦାର୍ଥର ନାମ ଫେରସ୍ ସଲଫାଇଡ୍ ଓ ଏହା ମୌଳିକ ପଦାର୍ଥ ନୁହେଁ, ଏହା ଏକ ଯୌଗିକ ପଦାର୍ଥ ଅଟେ। ଯୌଗିକ କ'ଣ ହେଲା ନା, ଦୁଇଟି ମୌଳିକ ମିଶି ଗୋଟିଏ ଯୌଗିକ ପାଇଲେ, ଯାହାର ଧର୍ମ ଓ ଗୁଣ ପୂର୍ବ ମୌଳିକ ଠାରୁ ସମ୍ପୂର୍ଣ୍ଣ ଅଲଗା। ଅଙ୍ଗାରକାମ୍ଳ, ଚିନି, ଲୁଣ, ଜଳ, ଚକ୍ ଖଡ଼ି, ଗ୍ଲୁକୋଜ, ଖାରସୋଡ଼ା, ଭିନେଗାର ଇତ୍ୟାଦି ମୌଳିକ ନୁହନ୍ତି। ଏଗୁଡ଼ିକ ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ। ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥ ଗୁଡ଼ିକର ଗୁଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ବୁଝିପାରିଲ ତ? ଏହିଭଳି ପଦାର୍ଥ ଗୁଡ଼ିକୁ ଯୌଗିକ ପଦାର୍ଥ କୁହାଯାଏ। ମୌଳିକ ଗୁଡ଼ିକ ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରିଥାନ୍ତି। ଯେପରି 56 ଗ୍ରାମ ଲୁହା ଗୁଣ୍ଡ ଓ 32 ଗ୍ରାମ ଗନ୍ଧକ ସହ ରାସାୟନିକ ସଂଯୋଗ ଘଟାଇଲେ 88 ଗ୍ରାମ ଫେରସ୍ ସଲଫାଇଡ୍ ନାମକ ଯୌଗିକ ପଦାର୍ଥ ଉତ୍ପନ୍ନ କରେ। ଯୌଗିକ ଗୁଡ଼ିକ ମଧ୍ୟ ବିଶୁଦ୍ଧ ପଦାର୍ଥ ଅଟନ୍ତି। ଗୁଡ଼ିକର କଣିକା ଗୁଡ଼ିକ ସମଜାତୀୟ ଅଟନ୍ତି। ବୁଝିପାରିଲ? ଏମିତି ଆହୁରି ମଧ୍ୟ ଯୌଗିକ ଅଛି, ଯେମିତିକି ସେହିପରି ଭାବେ ତୁମେ ଯଦି ପରୀକ୍ଷା କରିବ, ଯେମିତି ଆମେ କହିଲେ କ'ଣ ନା, 56 ଗ୍ରାମ ଲୁହା ଗୁଣ୍ଡ ଆଉ 32 ଗ୍ରାମ ଗନ୍ଧକ ମିଶିଲେ କ'ଣ ହେଉଛି? 88 ଗ୍ରାମ ଫେରସ୍ ସଲଫାଇଡ୍ ହେଉଛି। ତାର ଓଜନରେ କମ୍ ବେଶୀ ହେବ ନାହିଁ। କମ୍ ବେଶୀ ହେଲା କି ନାହିଁ? ତୁମେ ଯେମିତି ମୌଳିକ ନେଇଥିବ, ସେତିକି ମଧ୍ୟ ଯୌଗିକ ପାଇବ। ତାର ଗୁଣ ଓ ଧର୍ମରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ତାପରେ ଦେଖିବା ବାୟୁ। ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ସହ ଅନ୍ୟାନ୍ୟ ବିରଳ ଗ୍ୟାସ୍ ମଧ୍ୟ ଥାଏ। ତ ପିଲାମାନେ, ବିରଳ ଗ୍ୟାସ୍ କ'ଣ? ବିରଳ ଗ୍ୟାସକୁ ଆମେ ଇଂଲିଶରେ ଇନର୍ଟ ଗ୍ୟାସ୍ କହୁ, ଯେଉଁଟାକି ହେଉଛି ଆର୍ଗନ୍, ହିଲିୟମ୍ ଓ ଜେନନ୍, କ୍ରିପ୍ଟନ୍, ନିଅନ୍। ଏଗୁଡ଼ିକ ତୁମର ବହିରେ ନାହିଁ, କିନ୍ତୁ ଏଗୁଡ଼ିକ ମନେ ରଖିଥାଅ। ଏହିସବୁ ଗ୍ୟାସ କୌଣସି ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇ ନଥାନ୍ତି। ଅନ୍ୟ ସବୁ ଗ୍ୟାସ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ୟା ବିଷୟରେ ଏତିକି ଜାଣିଥାଅ, ପର କ୍ଲାସରେ ଅଧିକ ଜାଣିବା ବିରଳ ଗ୍ୟାସ ବିଷୟରେ। ବିରଳ ଗ୍ୟାସ ମଧ୍ୟ ଗୋଟେ ମୌଳିକ ପଦାର୍ଥ। ଏସବୁ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକରି ବାୟୁରେ ରହିଥାନ୍ତି। ତେଣୁ ବାୟୁକୁ ମୌଳିକ ବା ଯୌଗିକ କହିହେବ ନାହିଁ। ଏହା ଏକାଧିକ ମୌଳିକ ଓ ଯୌଗିକ ପଦାର୍ଥର ମିଶ୍ରଣ ଅଟେ। ବୁଝିପାରିଲ ତ? ମିଶ୍ରଣ ମୌଳିକ ଯୌଗିକ ଠାରୁ ଭିନ୍ନ। ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା, ବାୟୁ ଗୋଟେ ମିଶ୍ରଣ ଅଟେ। ତାପରେ ପଢ଼ିବା ଜଳ। ଜଳ ଗୋଟିଏ ବିଶୁଦ୍ଧ ପଦାର୍ଥ ଏବଂ ଯୌଗିକ ଶ୍ରେଣୀଯୁକ୍ତ। କିନ୍ତୁ ନଦୀ, ଝରଣା, ହ୍ରଦ, ପୋଖରୀ, କୂପ, ସମୁଦ୍ର ଆଦିର ଜଳକୁ କ'ଣ କହିବା? ଏଇଟା ବିଶୁଦ୍ଧ ନା ବିଶୁଦ୍ଧ ନୁହେଁ? ତ ପ୍ରାକୃତିକ ଉତ୍ସ ଗୁଡ଼ିରୁ ସଂଗୃହୀତ ଜଳକୁ ବିଶୁଦ୍ଧ ନୁହେଁ। ପ୍ରାକୃତିକ ଉତ୍ସ ମାନେ ଆମର ଯେଉଁ ନଦୀ, ଝରଣା, ହ୍ରଦ, ପୋଖରୀ, ଏରା ସବୁ କ'ଣ? ପ୍ରାକୃତିକ ଉତ୍ସ। ତେଣୁ ଏଗୁଡ଼ିକର ଜଳ ବିଶୁଦ୍ଧ ନୁହେଁ। ଏହି ଜଳରେ ଅନେକ ଧାତବ ଲବଣ ଓ ଅଳ୍ପ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ଏ ଯେଉଁ ନଦୀ, ଝରଣା, ହ୍ରଦ, ଏହି ଜଳରେ କ'ଣ ଥାଏ ନା, ଅନେକ ଧାତବ ଲବଣ ଆଉ ଅମ୍ଳଜାନ ମିଶିକରିକି ଥାଏ, ତେଣୁ ଏଇଟା ବିଶୁଦ୍ଧ ନୁହେଁ। ଏହିପରି ଜଳ ମଧ୍ୟ ମିଶ୍ର ପଦାର୍ଥ ବା ମିଶ୍ରଣ ଶ୍ରେଣୀଭୁକ୍ତ ଅଟନ୍ତି। ଗୋଟିଏ ମିଶ୍ରଣରେ ଏକରୁ ଅଧିକ ମୌଳିକ ଥାଇପାରେ, ଏକରୁ ଅଧିକ ଯୌଗିକ ମଧ୍ୟ ଥାଇପାରେ। ଉଭୟ ମୌଳିକ ଓ ଯୌଗିକ ମଧ୍ୟ ମିଶିକି ଥାଆନ୍ତି, ତେବେ ତାକୁ ଆମେ କ'ଣ କହିବା ନା ମିଶ୍ରଣ କହିବା। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ତ ଦ୍ରବଣ ଏକ ମିଶ୍ରଣ ଅଟେ। ମିଶ୍ରଣ ଦୁଇ ପ୍ରକାରର, ଗୋଟେ ହେଲା ସମଜାତୀୟ ମିଶ୍ରଣ ଆଉ ଗୋଟେ ହେଲା ବିଷମ ଜାତୀୟ ମିଶ୍ରଣ। ତାହେଲେ ସମଜାତୀୟ ମିଶ୍ରଣ କ'ଣ? ତୁମ ବହିରେ ତ ସମଜାତୀୟ ମିଶ୍ରଣ ନାହିଁ, କିନ୍ତୁ ମୁଁ ତୁମକୁ ବୁଝେଇ ଦେଉଛି। ସମଜାତୀୟ ମିଶ୍ରଣ ହେଉଛି ସେଇ ମିଶ୍ରଣ ଯେଉଁଟାକି ଆମେ ସପୋଜ ଚିନି ଆଉ ପାଣି ନେବା। ଚିନି ପାଣି ମିଶିଗଲେ ତାକୁ ଆମେ ଅଲଗା କରିପାରିବା କି କ'ଣ? ଚିନି ପାଣି ଆମ ପାଟିକୁ କ'ଣ ଲାଗିବ? ମିଠା ଲାଗେ। ତାକୁ ଆମେ ଅଲଗା କରିପାରିବା ନାହିଁ। ପୁରାପୁରି ମିଶିଯାଇଛି କିଏ ସେ ଚିନି ଆଉ ପାଣି, ତାଙ୍କ ଅଣୁ ପୁରାପୁରି ଭାବେ ମିଶିଯାଇଛି। ତେଣୁ ସେଇଟା ହେଉଛି ସମଜାତୀୟ ମିଶ୍ରଣ। ଆଉ ବିଷମ ଜାତୀୟ ମିଶ୍ରଣ କ'ଣ? ଫର୍ ଏକ୍ଜାମ୍ପଲ୍ ତୁମେ ନେବ, ତୁମ ଘରେ ଯେଉଁ ଚାଉଳ ବଛା ଯାଉଛି, ଜାଣିଛ ନା? ତ ଚାଉଳରେ ଦେଖିଥିବ ଗୋଡ଼ି ମିଶିକି ଥାଏ। ତ ତାକୁ ଆମେ କ'ଣ କରିଥାଉ? ହାତରେ ଅଲଗା କରିଥାଉ। ସେମିତି ସୁଜିରେ ଡାଲି ମିଶାଇବା ଯେ, ତେବେ ସେଇଟା ବିଷମ ଜାତୀୟ ମିଶ୍ରଣ ଅଟେ। ବୁଝିପାରିଲ ନା? ଏବେ ପଢ଼ିବା ଅଣୁ ଓ ପରମାଣୁ ବିଷୟରେ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ମୌଳିକର ଯେଉଁ କ୍ଷୁଦ୍ରତମ କଣିକା ଅଛି, ତାକୁ ଆମେ କ'ଣ କହିବା? ପରମାଣୁ। ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟିଏ ପ୍ରକାରର ହୋଇଥାଏ। ଏପରି କେତେକ ମୌଳିକ ବି ଅଛି ଯେଉଁମାନଙ୍କର ଏକାଧିକ ପରମାଣୁ ମଧ୍ୟ ଥାଏ। ସେହିଭଳି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟପ୍ କୁହାଯାଏ। ମନେକର ମୌଳିକ ନେବା ସୁନା। ସୁନାର ଯେତିକି ପରମାଣୁ ହେଲା, ସେଇ ଗୋଟିଏ ପ୍ରକାରର ହିଁ ହୋଇଥାଏ। ତାକୁ ଆମେ ଅଲଗା କରିପାରିବା ନାହିଁ। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ପରମାଣୁ କୁହାଯାଏ। ଦେଖ, ଆମର କାର୍ବନ 12 ଓ କାର୍ବନ 14, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟାଇଟରିୟମ୍। ତାପରେ ପଢ଼ିବା ଆମେ ଅଣୁ। ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଆମେ ପଢ଼ିଲେ କ'ଣ ନା ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଏଠି ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ, ଯଥା ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା। ଏରା ସବୁ ହେଲା କ'ଣ? କଠିନ ମୌଳିକ। କିନ୍ତୁ ଗ୍ୟାସୀୟ ମୌଳିକ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ଆମେ ଜାଣିଲେ କଠିନ ମୌଳିକରେ ଗୋଟିଏ ଲେଖାଏଁ ପରମାଣୁ ରହୁଛି, କିନ୍ତୁ ଗ୍ୟାସୀୟ ମୌଳିକ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ଯେମିତି ଉଦ୍ଜାନ, ଉଦ୍ଜାନରେ ଦୁଇଟି ପରମାଣୁ ଥାଏ। ଅମ୍ଳଜାନ, ଅମ୍ଳଜାନର ମଧ୍ୟ ଦୁଇଟି ପରମାଣୁ ଥାଏ। ହେଲା ତ? ମୌଳିକ ଗୁଡ଼ିକୁ ସେମାନଙ୍କର ପ୍ରତୀକ ସାହାଯ୍ୟରେ ସଂକ୍ଷେପରେ ଦର୍ଶାଯାଇଥାଏ। ଆର ଅର୍ଥ କ'ଣ? ମନେକର ତୁମ ସ୍କୁଲରେ ଗୋଟେ ପ୍ରକାର ନାଁରେ ତୁମକୁ ଡାକୁଛନ୍ତି, ଘରେ ମଧ୍ୟ ତୁମକୁ ଆଉ ଗୋଟେ ପ୍ରକାର ନାଁରେ ଡାକୁଛନ୍ତି, ତୁମ ସାଙ୍ଗସାଥିମାନେ ମଧ୍ୟ ଆଉ ଗୋଟେ ନାଁରେ ଡାକୁଛନ୍ତି। ସେମିତିକା ପ୍ରତି ମୌଳିକର ଗୋଟିଏ ଗୋଟିଏ ନାଁ ଥାଏ। ତାକୁ ଆମେ ତାର ପ୍ରତୀକ ଦ୍ୱାରା ସୂଚାଇଥାଉ। ସେଇଟା ତାର ସଂକ୍ଷେପରେ ନାମ ବା ସାଙ୍କେତିକର କ୍ଷୁଦ୍ର ନାମ ବୋଲି କୁହାଯାଏ। ତ ପ୍ରତ୍ୟେକ ମୌଳିକର ନିଜ ନିଜର ନାମ ଅଛି। ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ସଂକ୍ଷେପରେ ଗୋଟିଏ କିମ୍ବା ଦୁଇଟି ଅକ୍ଷର ଲେଖିବା ସହଜ ଓ ସୁବିଧାଜନକ ହୁଏ। ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଏ। ବୁଝିପାରିଲ କ'ଣ? ଯେଉଁ ତାଙ୍କର ସବୁଯାକ ନାଁ ଲେଖିବା ପରିବର୍ତ୍ତେ ଆମେ ଲେଖୁଛେ ପ୍ରଥମ ଆଡ଼ୁ ଗୋଟେ ଅକ୍ଷର କିମ୍ବା ଦୁଇଟି ଅକ୍ଷର, ସେଥିପାଇଁ ତାହାକୁ ମୌଳିକର ପ୍ରତୀକ କୁହାଯାଏ। ଦେଖ, ତୁମ ବହିରେ ମୌଳିକ ଦେଇଦେଇଛି, ତାର ପ୍ରତୀକ ଦେଇଦେଇଛି। ଦେଖ, ଉଦ୍ଜାନ, ଉଦ୍ଜାନକୁ ହାଇଡ୍ରୋଜେନ। ହାଇଡ୍ରୋଜେନ ପ୍ରଥମ ଅକ୍ଷର କ'ଣ ଅଛି? ଏଚ୍ ଅଛି, ତେଣୁ ପ୍ରତୀକ ତାର ହେଲା ଏଚ୍। ଯବକ୍ଷାରଜାନ, ଯବକ୍ଷାରଜାନକୁ ନାଇଟ୍ରୋଜେନ କୁହାଯାଏ, ତେଣୁ ଏନ୍। ଦେଖିପାରୁଛ ନା? ଅକ୍ସିଜେନ, ଅକ୍ସିଜେନ ହେଲା ଓ। ତାର ଫାଷ୍ଟ ଲେଟର କ'ଣ ଅଛି? ଓ ଅଛି, ସେଥିପାଇଁ ତାର ପ୍ରତୀକ ହେଲା ଓ। ତ ଏଇଭଳି ସବୁ ଯାକ ଅଛି ବହିରେ ତୁମର, ତୁମେ ଏଇଟାକୁ ଘୋଷିବ। ତ ବିଭିନ୍ନ ପ୍ରକାର ମୌଳିକ ବିଷୟରେ ଆମେ ଜାଣିଲେ। ଦେଖ, ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକର ନାମ ଜାଣି ହୁଏ। ପ୍ରତୀକଟି ସେହି ମୌଳିକର ଗୋଟିଏ ପରମାଣୁକୁ ମଧ୍ୟ ବୁଝାଏ। ଯେପରି ପ୍ରତୀକ ଏଚ୍, ଉଦ୍ଜାନର ମୌଳିକର ଗୋଟିଏ ପରମାଣୁ ଥାଏ, ହଁ କି ନାହିଁ? କେତେକ ମୌଳିକ ଅଣୁରେ ଏହାର ପରମାଣୁ ଠାରୁ ମଧ୍ୟ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ଉଦ୍ଜାନ ମୌଳିକ ଅଣୁରେ ଦୁଇଟି ପରମାଣୁ ଥାଏ। ଉଦ୍ଜାନର ମୌଳିକ ଅଣୁରେ କ'ଣ ଥାଏ? ଦୁଇଟି ପରମାଣୁ ଥାଏ। ସେଥିପାଇଁ ତାକୁ କ'ଣ କୁହାଯାଏ? H2। ତେଣୁ ଉଦ୍ଜାନ ଅଣୁକୁ ଭିନ୍ନ ଏକ ଉପାୟରେ ଦର୍ଶାଯାଇଥାଏ, ତାହାକୁ ଆଣବିକ ସଂକେତ କୁହାଯାଏ। ତ ଯୌଗିକ ଗୁଡ଼ିକୁ ସେମାନଙ୍କ ସଂକେତ ସାହାଯ୍ୟରେ ସଂଯୋଗରେ ଦର୍ଶାଯାଇଥାଏ। ଦେଖ, ତୁମ ବହିରେ ଯୌଗିକ ଦେଇଦେଇଛି ଆଉ ତାର ସଂକେତ ଦେଇଯାଇଛି। ଯେମିତି ଜଳ, ଜଳ ହେଲା H2O। ଯେମିତି ଅଙ୍ଗାରକାମ୍ଳ CO2, carbon monoxide CO, glucose C6H12O6, ଏହିପରି ଭାବେ। ତ ଆକୁ ତମେମାନେ ଘୋଷିବ ଆଉ ମନେ ରଖିବ।